ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯୋଉଟା କି ପୋଟଳ କୁର୍ମା। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ପୋଟଳକୁ ଚୋପା ଛଡେଇ ଭଲ ଭାବରେ ଧୋଇ ମଝିରୁ ଦୁଇ ଫାଳ କରି ଏମିତି ଏଇପରି ଭାବରେ କାଟିକି ଆମେ ନେଇଯିବା। ଆଉ ଗୋଟେ କଢେଇ ଗରମ କରି ତେଲ ଦେଇକି ସେଥିରେ ଆମେ ପୋଟଳକୁ ଭାଜି ହେବା ପାଇଁ ଛାଡ଼ିଦବା। ତ ମୁଁ ଆଉ ଗୋଟେ କଢେଇ ନେଇଯାଇଛି ଆଉ ଦିଟା ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି। କଢେଇରେ ବି କିଛି ତେଲ ଦେଇକି ପିଆଜକୁ ଆମେ କଢେଇରେ ଦେଇଦବା। କଢେଇରେ ପିଆଜକୁ ଦେଇ ସାରିଲା ପରେ ଆମେ ଗୋଟେ ଚାମଚ ଲୁଣ ଦେଇଦବା, ଯାହାଦ୍ୱାରା କି ପିଆଜଟା ବହୁତ ଜଲ୍ଦି ଭାଜି ହେଇଯିବ। ଲୁଣ ଦେଇ ସାରିଲା ପରେ ଆମେ ଏଠି ମୁଁ ନେଇଯାଇଛି 2 ଚାମଚ ପୋସ୍ତ, ଚାରି ପାଞ୍ଚଟା କାଜୁ, ଚାରି ପାଞ୍ଚଟା ଆଲମଣ୍ଡ ଆଉ ଗୋଟେ ଟମାଟୋ। ଆପଣମାନେ ଚାହିଁଲେ ପୋସ୍ତ ସହିତ କେବଳ କାଜୁ କିମ୍ବା କେବଳ ଆଲମଣ୍ଡ ନେଇପାରିବେ। ଆଉ ମୁଁ ଏଠି କିଛି ଆଳୁ ବି ନେଇଯାଇଛି। ପିଆଜ ଭାଜି ହେଇଗଲା ପରେ ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଟିକେ ପାଣି ଦେଇଦେଲି, କାଳେ ପିଆଜଟା ପୋଡିଯିବ। ଏଠି ଗୋଟେ ଚାମଚ ହଳଦୀ ପାଉଡର ଆଉ ଟମାଟୋର ପିଉରିକି ଦେଇକି ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦବା। ଏଠି ଆମର ପୋଟଳ ବି ରେଡି ହେଇଯାଇଛି। ତ ମସଲା କଷି ହେଲା ଭିତରେ ମୁଁ ଏଠି ଦେଇ ନେଇଯାଇଛି 1.5 ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର ଆଉ ଗୋଟେ ଚାମଚ ମଟନ ମସଲା। ତ ଆମର ଏଠି ସବୁ ଜିନିଷ ରେଡି ହେଇଯାଇଛି, କ୍ରିମ ପେଷ୍ଟ, ମସଲା ଆଉ ପୋଟଳ। ତ ଏପଟେ ମସଲା ବି ଅଲରେଡି ଆମର କଷି ହେଇଗଲାଣି। ତ ଏବେ ଆମେ କଣ କରିବା? ଆକୁ ଟିକେ ଭଲ ଭାବରେ ଗୋଳେଇ ଦବା। ଆଉ ଆମେ ଯୋଉ ଗୁଣ୍ଡ ମସଲା ସବୁ ରେଡି କରି ରଖିଛେ ନା, ତ ତାକୁ ଏବେ ଦେଇଦବା। ମୁଁ ଏଠି ବର୍ତ୍ତମାନ କାଶ୍ମୀରୀ ଲାଲ ପକେଇଦେଲି। ତାପରେ ଏବେ ଯୋଉ ଗୁଣ୍ଡ ମସଲା, ଧନିଆ ପାଉଡର, ଜିରା ପାଉଡର ଆଉ ମଟନ ମସଲା, ତାକୁ ଆମେ ଦେଇଦବା। ମସଲା ପୋଡି ନ ଯାଉ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଏଥିରେ ଦେଇ ଦଉଛି। ତାକୁ ପାଣି ଦେଇକି ଭଲସେ ଗୋଳେଇକି ଅଳ୍ପ ସମୟ ପାଇଁ ଛାଡ଼ିଦବା। ଦେଖନ୍ତୁ, ତେଲ ଛାଡ଼ିଲା ପରେ ମୁଁ ଏଠି କଣ କରିବି ନା, ପୁଣି ଥରେ ଏଠି ଦେଇଦେବି ଆମର ଯୋଉ କ୍ରିମ ପେଷ୍ଟ ବନେଇଥିଲେ ସେଇଟା। କ୍ରିମ ପେଷ୍ଟ ଦେଇସାରିଲା ପରେ ୟାକୁ ମିକ୍ସ କରିକି ତେଲ ରିଲିଜ ହବା ପର୍ଯ୍ୟନ୍ତ ଆକୁ ଆମେ କଷିବା ପାଇଁ ଛାଡ଼ିଦବା। ଦେଖନ୍ତୁ, ମୋର ଏଠି ତେଲ ଅଲରେଡି ରିଲିଜ ହେଇଗଲାଣି। ତ ମୁଁ ଏବେ କଣ କରିବି? ଭାଜି ରଖିଥିବା ପୋଟଳ ଆଉ ଆଳୁକୁ ଏଠି ଦେଇଦବା। ପୋଟଳ ଆଳୁ ଦେଇ ସାରିଲା ପରେ ଆକୁ ଆଉ କିଛି ସମୟ ପାଇଁ ଆମେ ଘୋଡେଇକି କଷି ହେବା ପାଇଁ ଛାଡ଼ିଦବା। ତ ଏଠି ତା ଭିତରେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ରେ କିଛି କସୁରୀ ମେଥିକୁ ମୁଁ ଡ୍ରାଏ ରୋଷ୍ଟ କରିବା ପାଇଁ ରଖିଦେଇଛି। ଆଉ ତାର ଗୋଟେ ଭଲ ବାସ୍ନା ଆସିଥାଏ, ଗୋଟେ ଭଲ ଫ୍ଲେଭର ଆସିଥାଏ। ଆପଣମାନେ ଚାହିଁଲେ ବିନା ରୋଷ୍ଟ କରିକି ବି କସୁରୀ ମେଥି ନେଇପାରିବେ। ତ ଏବେ ମୁଁ ୟାକୁ କ୍ରଶ କରିକି ପୋଟଳ ଆଳୁରେ ଦେଇଦେବି। ଆଉ ଯେହେତୁ ଆମର ପୋଟଳ ଆଳୁ ଛଣା ହେଇଛି, ସେଥିପାଇଁ ବେଶୀ ଆମର ପାଣି ଦେବା ଦରକାର ନାହିଁ। ଯେତିକି ଦରକାର ଅଳ୍ପ ସିଝିବା ପାଇଁ, ଆମେ ସେତିକି ପାଣି ଦବା। ପାଣି ଦେଇକି ଆକୁ ଘୋଡେଇକି ପୋଟଳ ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦବା। ତାକୁ ଏମିତି ଗୋଳେଇ ଦବା, ତାପରେ ଆକୁ ଘୋଡେଇକି ସିଝିବା ପାଇଁ ଛାଡ଼ିଦବା। ସିଝିଗଲା ପରେ ଦେଖନ୍ତୁ, ଏଠି ସିଝିଗଲା ପରେ ମୁଁ ଆଡ୍ କରିଦଉଛି କୋକୋନଟ୍ ମିଲ୍କ। ତ ବାସ୍, ଆମର ରେଡି ହେଇଗଲା। ଯଦି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିବା ସହିତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।